ମାମୁ ଗୋଟେ ଏଠି ଇଆଡ଼େ ଟିକେ ଦେଖ ମାମୁ ଦେଖ କେମିତି ବର୍ଷା ହେଲା ଆଉ ନଦୀ ଆଡ଼େ ଟିକେ କହିଦିଅନ୍ତୁ ଟିକେ ନଦୀ ଆଡ଼େ କେମିତି ବର୍ଷା ହେଲା ଟିକେ କହିଦିଅ କଣ ବର୍ଷା ହେଲା ନା କଣ ସେଇଟା ପାଇଁ ମୁଁ ଟିକେ ଆମର ଅଡ଼ିଏନ୍ସ ମାନଙ୍କୁ ଟିକେ କହିବା ପାଇଁ ଚାହୁଁଛି ଯେ ଆପଣ ମାନେ ସିଆଡ଼େ ଯାଇଥିଲେ ବର୍ଷା ବହୁତ ଥିଲା କାହିଁକି ଯାଇବି ଓ ହ୍ୟାଲୋ ଗାଇସ୍ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଫର୍ ଓର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଣ୍ଡ ଆଜିର ଭିଡ଼ିଓ ନାଇଁ ବହୁତ ହେବାକୁ ଯାଉଛି କାହିଁକିନା ଆମ ଗାଁରେ ବହୁତ ମାନେ ପାଣି ବହୁତ ବନ୍ୟା ଉପରେ ହେଇଯାଇଛି କାହିଁକିନା ବନ୍ୟା ହେଇଛି ଡର ଆପଣମାନେ ବି ଠିକ୍ ଅଛି ଚାଲ ଏମ ଯାଇ ରୁହନ୍ତୁ କାହିଁକିନା ମୁଁ ଯେତେ ମାନେ ବେଳା ପଟେ ମାନେ ଘର ସାଇଡ଼୍ରେ କେଉଁଠି ମାନେ ପାଣି ଅଛି ଆପଣମାନଙ୍କୁ ସବୁ ଦେଖେଇବୁ ଠିକ୍ ଅଛି ଚାଲ ଏଣ୍ଡ ଫାର୍ଷ୍ଟ ଟୁ ଏଣ୍ଡ ଯାଇ ରୁହନ୍ତୁ କାହିଁକିନା ଆପଣମାନେ ଦେଖିପାରିବେ ଭିଡ଼ିଓ ଠିକ୍ ଅଛି ଭାଇ ଓ ଭଉଣୀ ମାନେ ଆପଣମାନେ ବି ଚ୍ୟାନେଲ୍ରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ କାହିଁକିନା ଆପଣମାନଙ୍କୁ ଡେଲି ଦେଖିବାକୁ ମିଳିବ ଏମିତିକା ଯେଉଁ ମାନେ ବହୁତ ନୂଆ ନୂଆ ଭିଡ଼ିଓ ମାନେ ବ୍ଲଗ୍କୁ ଦେଖିବାକୁ ମିଳିବ ଚାଲ ଏଣ୍ଡ ଆପଣଙ୍କୁ ଯଦି ବ୍ଲଗ୍ରେ ରହିବ ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଏଣ୍ଡ ଚାଲ ଏବେ ଯିବା ଆପଣମାନେ ଜାଣିଛନ୍ତି ବୋଲେ କମେଣ୍ଟରେ କହିବେ ଠିକ୍ ଅଛି ମୁଁ ବି ବାଟ୍ ଜାଣିନାହିଁ ଯେ ବଟ୍ ବହୁତ ନୂଆ ନୂଆ ଅଛି ବି ମାନେ ଭାଇ ଟୋଟାଲି ସବୁ ମାନେ ସାଇଡ଼୍ରେ ବି ଦେଖିପାରୁଥିବେ ହେଠି ଦେଖନ୍ତୁ ବହୁତ ଖାଦ୍ୟ ମାନେ ବହୁତ ବର୍ଷ ହେଲା ଭାଇ ହେଲା ମାନେ ଏବେ ଆଉ ମାନେ ଏବେ ଗୋଟେ 3 ଦିନ ନା 6 ଦିନ ଖଣ୍ଡେ ଅଛି କାହିଁକି ବର୍ଷା ମାନେ ଲଘୁଚାପ ଅଛି ବୋଧେ ନ୍ୟୁଜ୍ରେ ମୁଁ ଦେଖୁଥିଲି ତ ସକାଳୁ ସକାଳୁ ଟିକେ ଦେଖେ ସେଇଟା ପାଇଁ ଦେଖୁଥିଲି ଠିକ୍ ଅଛି କ'ଣ କର ଭାଇ ହୁଏ ତ ନଥିଲେ ନା ବର୍ଷା ଏବେ ଟିକେ ଆସୁଛି ଆଉ ଯାଇଥିଲି ବେଳାପଟ ଦେଖିଲି ଆପଣ ଦେଖିପାରିଲେ ପରା ତାପରେ ପାଇଲି ଘରପଟକୁ ମୁଁ ସିଆଡ଼ୁ ଯାଇକି ଆଇଲି ଆଣ୍ଡ ହେଇ ଗାଇସ୍ ସୋ ଫାଇନାଲି ଏବେ ଆମ ଘର ସାଇଡ଼୍ରେ ଗୋଟେ ଜିନିଷ ଦେଖାଇବାର ଅଛି ହେଲା ଚାଲ ଏଣ୍ଡ ଭିଡ଼ିଓରେ ଏଣ୍ଡ ଯାଇ ରୁହନ୍ତି ଚାଲ ଦେଖିପାରୁଥିବ ଭାଇ ଆଜିର ବର୍ଷା କେମିତି ହେଲା ଏଣ୍ଡ ପାଣି କେମିତି ହେଇଛି ଏଇଟା ଆମ ଘର ହେଲା ଆମ ଘର ଏଇଠି ପାଣି ଫୁଲ୍ ହେଇଯାଇଛି ବଟ୍ ଆମ ଏଇଟା ଗୋଟେ ମାନେ ଟାଣିଲାଟା କି ନା ସେଇଟା ପୁରା ଓଦା ହେଇଯାଇଛି ଦେଖିପାରୁଥିବେ ଏଠି ସେଠୁ କ'ଣ କରିବା ହେଲେ ଭାଇ ଏତେ ବର୍ଷା ହେଉଥିଲା ଆରେ ହେଲା ଠିକ୍ ଅଛି ଏଠୁ ପାଣି ଆସୁଛି ଭାଇ ଯେଠୁ ଏ ସାଇଡ଼୍ରୁ ହିଁ ପାଣି ଆସୁଛି କାହିଁକିନା ବର୍ଷା ହେଲେ ଏଠୁ ପ୍ରାୟ ଆସୁଛି ପାଣି ଆଉ ଏ ସାଇଡ଼୍ରୁ ହିଁ ଆସୁଛି ଆସିଲା ପରେ ଡ୍ରେନ୍ରେ ଯାଉନାହିଁ ଗଲା ପରେ ଏଠୁ ଯାଇଥାନ୍ତା କି ନାହିଁ ବଟ୍ ଏଇଠୁ ଆରେ ଗଲେ ସିନା ଯାଉନାହିଁ କି ନାହିଁ ପାଣି ସାଇଡ଼୍ରୁ ଆଗା ପ୍ରାୟ ଆସୁଛି ଆରେ ଏଇ ସାଇଡ଼୍ରୁ ଏଠି ସାଇଡ଼୍ରୁ ଆଉ ସେଟା ପାଇଁ ଏଠୁ ଗୋଟେ ମାନେ କାଲ ଗୋଟେ କରିବାର ଅଛି କାଲ କଲେ ହିଁ ସାଇଡ଼୍ରେ ଗଲା ପରେ ହିଁ ସିଆଡ଼େ ଯିବ ନାହିଁ ପାଣି ଠିକ୍ ଅଛି ଚାଲ ମାମୁ ଗୋଟେ ଏଠି ଇଆଡ଼େ ଟିକେ ଦେଖ ମାମୁ ଦେଖ କେମିତି ବର୍ଷା ହେଲା ଆଉ ନଦୀ ଆଡ଼େ ଟିକେ କହିଦିଅନ୍ତୁ ଟିକେ ନଦୀ ଆଡ଼େ କେମିତି ବର୍ଷା ହେଲା ଟିକେ କହିଦିଅ ହଁ କୁହ ବର୍ଷା ହେଲା ନା କ'ଣ ସେଇଟା ପାଇଁ ମୁଁ ଟିକେ ଆମର ଅଡ଼ିଏନ୍ସ ମାନଙ୍କୁ ଟିକେ କହିବା ପାଇଁ ଚାହୁଁଛି ଆପଣ ମାନେ ସିଆଡ଼େ ଯାଇଥିଲେ ବର୍ଷା ବହୁତ ହେଲା କାହିଁକି ଯାଇବି ବର୍ଷା ତ ହେଲା ସେଇଟା ଆପଣ ଦେଖିଥିବ ଭାଇ ମାନେ ଏ ଗୋଟେ ଆମ ମାମୁଁ ମାନେ ଆମ ବଡ଼ ସାହିର ହେଲା ଏବେ ଆଙ୍କେ ଯାଇଥିଲେ ମାନେ ତାଙ୍କ ଜମିରେ ଟିକେ ପାଣି ଦେଖିଲା ପରେ ଆଉ ମୁଁ ବି ତ ଯାଇଥିଲି ଟିକେ ପାଣି ବହୁତ ଥିଲା ତ ସେଇଟା ପାଇଁ ଯେମିତି କହିଦିଅ ମାମା ଟିକେ ଯେମିତିକି ଆମକୁ ସପୋର୍ଟ କରନ୍ତୁ ଅଡ଼ିଏନ୍ସ ଲୋକ ଆମ ଭଣଜାକୁ ଟିକେ ସପୋର୍ଟ କର କୁହ ବର୍ଷା ତ ହେଲା ଭାଇ ସେଇଟା ପାଇଁ କହିଦିଅ ମାନେ ଦେଶିଆରେ କହିଦିଅ କ'ଣ ହେଲା ବର୍ଷା ହେଇଗଲା କ'ଣ ହଁ
সেটা আগে বলছি নাকি হয় ଆଉ ଗୋଟେ ଲାଇକ୍ କରିଦେବେ ଆରେ ସବସ୍କ୍ରାଇବ୍ କରିଦେବେ ଲାଇକ୍ ଗୋଟେ କରିଦେବେ ସେ ବଢିଲା ବାଟରେ ଥିଲା ମତେ ଦେଖୁଥିଲା କୋଉଠି ଯାଇଥିଲୁ ମାମୁଁ ହଁ ମୁଁ କହିଲି ଭୁଟାନ ଛୁଟ ପାଖରେ ଯାଇଲି ବେଳାତି ହୁଁ ସେ ନଦୀ ଫାଲି ତ ଅଛି ଆମର ବେଳା ହାଏ ସେ ନଦୀ ପୁଣି ଦେଖିଛି। ହଁ ସୋ ଗାଇସ୍ ଫାଇନାଲି ଏତିକି ଥିଲା ମାମା ଏବେ ଯିବ କାହିଁକି ତାଙ୍କ ମାନେ ଏବେ ଡେରି ହେଇଗଲାଣି ନା କାହିଁକି ନା ଯାଇଥିଲା ତ ଟିକେ ବୁକନ ସେ ଟାଇମ୍ ପାଖାପାଖି ମାନେ 3ଟା ନା 2ଟା ହେଇଗଲା ବୋଧେ ନାଇଁ ଭାଇ ଭାଇ କାଲି ଖାଇବାର ନାହିଁ ସର ସର ଫୁଟାନ ସର ସର ହଁ ଠିକ୍ ଅଛି ଯାଅ ନା ଠିକ୍ ଅଛି ଭାଇ ଦେଖିଲ ପୁରା ମାନେ ବହୁତ ବର୍ଷ ହେଲା ଭାଇ ଆଉ 2-3 ଦିନ ଅଛି ହେଲା ଠିକ୍ ଅଛି ଚାଲ ଭିଡ଼ିଓକୁ ଆଜି ଏଠି ଏଣ୍ଡ କରିବା କାହିଁକି ନା ଆପଣମାନଙ୍କୁ ବି ତ ଦେଖାଇଲି ଆଜିର ବର୍ଷା ଆଉ 2-3 ଦିନ ବୋଧେ ବର୍ଷା ହେଉଛି କାହିଁକି ନେଲି ଆଉ କ'ଣ ଆଉ କହିବି ଭାଇ ଆପଣମାନଙ୍କୁ କିଛି ନାହିଁ ମୋତେ ଖାଲି ସପୋର୍ଟ କର ଠିକ୍ ଅଛି କାହିଁକି ନା ଡେଲି ମାନେ ଭିଡ଼ିଓ ମାନଙ୍କୁ ଭଲ ଭଲରେ କାହିଁକି ନା ବନାଇବି ଆଣ୍ଡ ଛାଡ଼ିବି ଆପଣମାନଙ୍କୁ ଦେଖିପାରିବେ ହେଲା ଠିକ୍ ଅଛି ଆଣ୍ଡ ଆପଣମାନେ ତ ଜାଣିଥିବେ ଭାଇ କାହିଁକି ନା ଗୋଟେ କ୍ୟାରେକ୍ଟରକୁ ଆଗେ ବଢ଼େଇବା କଥା ନିହାତି ଗୋଟେ ସପୋର୍ଟ ହିଁ ଦରକାର କାହିଁକିନା ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଦିନେ ଦିନେ ମୋତେ ବି ସପୋର୍ଟ କରିବେ ଠିକ୍ ଅଛି ଆଣ୍ଡ ଏମିତି ଏକା ସପୋର୍ଟ କରିଥିବ ଠିକ୍ ଅଛି ଚାଲ ଆଣ୍ଡ ଏଠି ଭିଡ଼ିଓକୁ ଏଣ୍ଡ କରିବା କାହିଁକିନା ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଆଣ୍ଡ କମେଣ୍ଟ ଆଣ୍ଡ ସେୟାର କରିଦେବେ ଠିକ୍ ଅଛି।